ଗଳ୍ପର ଶୀର୍ଷକ ହତଭାଗା ପୁଅ। ଘନ ଅନ୍ଧାର ନିଶବ୍ଦ ରାତ୍ରିର କେଉଁ ଏକ ଅଜଣା ମୁହୂର୍ତ୍ତରେ ଘର ଛାଡ଼ିଥିଲା ସୁରେଶ। ନୟନରୁ ତାର ଝରି ପଡ଼ୁଥିଲା ଅଶ୍ରୁମାରୀ ଅଶ୍ରୁଧାରା। ମନରେ ଉଙ୍କି ମାରୁଥିଲା ଅତୀତର ସ୍ମୃତି। କିନ୍ତୁ କାହିଁକି କେଜାଣି ମମତାର ସବୁ ବନ୍ଧନ ତୁଟାଇ ସେ ଆଜି ଚାଲି ଯାଉଛି। ସକାଳର ସୂର୍ଯ୍ୟ ପରି ନୂଆ କରି ଗଢ଼ି ତୋଳିବାର ଚରମ ସଂକଳ୍ପ ସୁରେଶର ମନରୁ ଲିଭି ଲିଭି ଯାଉଛି। ଯିବା ପୂର୍ବରୁ ନିଦ୍ରିତ ଅବସ୍ଥାରେ ଥିବା ମାର ପାଦ ଧୂଳି ନେବା ସମୟରେ ତାର ଅନ୍ତର ବେଦନା ବୁକୁ ଫଟାଇ କାନ୍ଦି ଉଠୁଥିଲା। ସତେ ଯେମିତି ସାତ ଦରିଆର ଅଶ୍ରୁ ସୁରେଶର ଆଖିରୁ ନିଗିଡ଼ି ପଡ଼ୁଥିଲା। ମାୟା ମମତାର ଏହି କଠୋର ମୁହୂର୍ତ୍ତକୁ ଯେତେ ଭୁଲିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେ ମନରୁ ପାସୋରି ପାରୁନଥିଲା। ତଥାପି ସେ ଘର ଛାଡ଼ିଥିଲା। ଫେରିବା ବାଟରେ ସୁରେଶ ଭାବୁଥିଲା, ସତରେ ଘର ଛାଡ଼ି କ'ଣ ସେ ଭୁଲ କରୁଛି? ତାର ବାପା ଚାଲିଗଲା ପରେ ସେ ତାର ଭାଇ ସୀତାକାନ୍ତ ଓ ଭଉଣୀ ଲିପ୍ସାକୁ ବଡ଼ ମଣିଷ କରିବ ବୋଲି ବଜ୍ର ଶପଥ ନେଇଥିଲା। ସେଥିପାଇଁ ସେ ବିବାହ ନ କରି ଅବିବାହିତ ରହିଥିଲା ବୋଧହୁଏ। ନିଜେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୁଲି ରାତିଦିନ ଏକ କରି ଭାଇ ଓ ଭଉଣୀ ଉଭୟଙ୍କୁ ଇଞ୍ଜିନିୟର ଓ ଡାକ୍ତର ଭାବରେ ସମାଜରେ ପ୍ରତିଷ୍ଠିତ କରିଥିଲା। କିନ୍ତୁ ସେ ଭାବିନଥିଲା ଯେଉଁମାନଙ୍କୁ ସେ ତାର ନିଜ ଜୀବନକୁ ଜଳାଞ୍ଜଳି ଦେଇ ମଣିଷ କରି ଗଢ଼ି ତୋଳିଛି ସେମାନେ ତା ପାଇଁ ନିଷ୍ଠୁର ହୋଇଯିବେ ବୋଲି। ଯେଉଁ ଭାଇ ଭଉଣୀଙ୍କ ଦେହରୁ ଝାଳ ଗଲେ ସୁରେଶର ଦେହରୁ ରକତ ନିଗିଡ଼ି ପଡ଼ୁଥିଲା, ସେମାନେ ସତରେ କ'ଣ ତା ପାଇଁ ପର ହୋଇଗଲେ? ଏହା କ'ଣ ଥିଲା ବିଧିର ବିଧାନ? ସୁରେଶ ଯେଉଁଦିନ ଜାଣିଲା ଯେଉଁ ମା ପାଖରେ ସେ ହସି ଖେଳି ବଡ଼ ହୋଇଛି ସେ ତାର ନିଜ ମା ନୁହେଁ, ତାର ବାପା ତାକୁ ରାସ୍ତା କଡ଼ରୁ ଗୋଟେଇ ଆଣିଥିଲେ, ସେଇଥିପାଇଁ ମା ଭାଇ ଏବଂ ଭଉଣୀ ତାକୁ ତିରସ୍କାର କରିଛନ୍ତି, ଏହା ସୁରେଶର ମନକୁ ବହୁତ ଆଘାତ ଦେଇଥିଲା। ତାକୁ ଲାଗୁଥିଲା ସତେ ଯେମିତି ତାର ପାଦତଳ ମାଟି ଖସିଗଲା ଭଳି। ତାପରେ ବି ସେ ତାର ମା ପାଖରେ ଅଳି କରିଥିଲା ତା ପଣତ କାନିରେ ତାକୁ ବାନ୍ଧି ରଖିବାକୁ। ସେଇ ମା ବି ଆଜି ତା ପାଇଁ ସାତପର ହୋଇଯାଇଥିଲା। ଭାଇ ଭଉଣୀଙ୍କର ପ୍ରରୋଚନାରେ ସଂସାରର ସବୁ ସୁଖକୁ ସାଉଁଟି ଆଣି ନିଜେ ସବୁ ଦୁଃଖ କଷ୍ଟ ଯାତନା ସହି ଅଜାଡ଼ି ଦେଇଥିଲା ମା ଭାଇ ଓ ଭଉଣୀଙ୍କ ପାଇଁ। ଆଜି ସେ ହୋଇଯାଇଛି ଅଲୋଡ଼ା ଅଖୋଜା ଅପରିଚିତ ମଣିଷ, ଯେଉଁଠି ତାର ପରିଚୟ ନାହିଁ। କିନ୍ତୁ ଯିବା ପୂର୍ବରୁ ସୁରେଶ ଛାଡ଼ି ଯାଇଛି ତାର ଶେଷ ସନ୍ତକ, ଯାହା ପାଇଁ ସେ ଘର ଛାଡ଼ୁଥିଲା। ସମସ୍ତେ ତାକୁ ଦୂରେଇ ଦେଇଥିଲେ। ତାହା ଥିଲା ତାର ବାପା ମରିବା ପୂର୍ବରୁ ତା ନାମରେ କରିଦେଇଥିବା ଘର ବାଡ଼ିର ଦଲିଲ ପତ୍ର, ଯାହାକୁ ସୁରେଶ ତାର ଭାଇ ଭଉଣୀଙ୍କ ନାମରେ କରିଦେଇଛି ଏବଂ ଲୁହଭିଜା କଣ୍ଠରେ ଶେଷ ଚିଠି ଖଣ୍ଡେ ଲିଖିଛି। ବୋଉଲ, ମୋର ଯଦି କେଉଁଠି ଭୁଲ ରହିଗଲେ ମୋତେ କ୍ଷମା କରିଦେବୁ। ଆଉ ଯଦି ମୁଁ କେବେ ମରିଯାଏ ଶେଷ ଥର ପାଇଁ ତୋର ଏଇ ଅଲୋଡ଼ା ଅଖୋଜା ପୁଅର ମୃତ୍ୟୁଶଯ୍ୟା ପାଖକୁ ଆସିବୁ। ଆଉ ତୋର ସେହି ସ୍ନେହବଣା ପଣଥରେ ଥରେ ମାତ୍ର ମୁହଁ ପୋଛିବା ପାଇଁ ତତେ ମୋର ଆଣି ରହିଲା। ଇତି ତୋର ହତଭାଗା ପୁଅ।